ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ମଣିଷ ନୂଆ କଥା। ପ୍ରେମ ଶାଶ୍ୱତ, ଚିରନ୍ତନ, ଅମର। ପ୍ରେମକୁ ଆପଣ କେତେବେଳେ ପାଇବେ ଝରଣାର କୁଳୁକୁଳୁ ନାଦରେ ତ କେତେବେଳେ କୋଇଲିର କୁହୁକୁ ସ୍ୱରରେ, କେତେବେଳେ ପୂର୍ଣ୍ଣମୀ ଜହ୍ନଠାରୁ ଅଧିକ ଆଲୋକିତ ତ କେତେବେଳେ ପୂର୍ଣ୍ଣମୀ ତାରାମାନଙ୍କଠାରୁ ବି ଅଧିକ ଉଜ୍ଜଳ, କେତେବେଳେ ଶୀତର କାକରଠୁ ଅଧିକ କୋମଳ ତ କେତେବେଳେ ଗୋଲାପ ପାଖୁଡ଼ଠୁ ବି ଅଧିକ କୋମଳ। ଏକ ନିର୍ଦ୍ଦିଷ୍ଟ ବୟସରେ ସୀମିତ ନଥାଏ ବା କୌଣସି ଯୁବକ ଯୁବତୀର ମନର ଭାବନାରେ ସୀମିତ ନଥାଏ। ଜଣେ ମାତା ପିତା ଚାହିଁଲେ ତା ସନ୍ତାନକୁ ପ୍ରେମ କରିପାରିବେ, ଜଣେ ବନ୍ଧୁ ଚାହିଁଲେ ତା ବାନ୍ଧବୀକି ପ୍ରେମ କରିପାରିବ, ଆଉ ଜଣେ ଭାଇ ଚାହିଁଲେ ତା ଭଉଣୀକି ପ୍ରେମ କରିପାରିବ। ପ୍ରେମକୁ ଆପଣ ଯଦି ଗୋଟେ ଅର୍ଥରେ କହିବେ, ପ୍ରେମ ହେଉଛି ପବିତ୍ର, ଶାଶ୍ୱତ, ଚିରନ୍ତନ, ଅମର। ହେଲେ ପ୍ରେମ ରାସ୍ତା ହେଉଛି ସବୁବେଳେ କଣ୍ଟକିତ। ପ୍ରେମ ରାସ୍ତାରେ କେତେବେଳେ ହଡଲ୍ସ ଥାଏ, ଯେମିତିକି ଆପଣ କହୁଛନ୍ତି ହମ୍ପସ୍। ଆପଣ ରାସ୍ତାରେ ଯାଉଛନ୍ତି ନା, ଗୁଡ଼ାଏ ହମ୍ପସ୍ ଥାଏ। ସେମିତି ପ୍ରେମ ରାସ୍ତାରେ ଗୁଡ଼ାଏ ହମ୍ପସ୍ ହେଉଛି ଆପଣଙ୍କର ପ୍ରତାରଣା, ଧୋକା, ସନ୍ଦେହ, ଏମିତି ସବୁ ଅନେକ ଗୁଡ଼ିଏ ଅଛି। ଆପଣ ପ୍ରତାରଣା କିମ୍ବା ଧୋକା, ଏଇ ଦୁଇଟା ଜିନିଷରେ ପ୍ରେମର ଅନ୍ତ ଘଟେ, କିନ୍ତୁ ସନ୍ଦେହରେ ପ୍ରେମର ଅନ୍ତ ଘଟେନି, ପ୍ରେମ ମଜବୁତ ହେଇଯାଏ। ଡାଇରେକ୍ଟ ଆରମ୍ଭ କରିବା ଗୋଟେ ଷ୍ଟୋରିରୁ। ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ଅନାଥ ଛୁଆ ଥିଲା। ସ୍କୁଲରେ ତାର ଗୋଟେ ଝିଅ ସବୁବେଳେ ତାର ଖ୍ୟାଲ ରଖେ, ମାନେ ତାର ସବୁବେଳେ ତା ସାଥ ଦିଏ, ଚାହେ ସେ ପାଠ ପଢ଼ାରେ ହଉ ବା ଖାଇବା ପିଇବାରେ ହଉ, ଯେକୌଣସିଥିରେ। ସେ ଜାଣିଛି ଯେ ଏ ପୁଅଟି ଅନାଥ। ଛୁଆବେଳୁ ସେମାନେ ଭଲ ସାଙ୍ଗ ହେଇକି ପାଠ ପଢ଼ୁଥିଲେ। ଧୀରେ ଧୀରେ ସେମାନେ ବଡ଼ ହେଲେ। ବଡ଼ ହେଲା ପରେ ଝିଅଟି କ'ଣ କଲା ନା, ସେ ସହରକୁ ଚାଲି ଆସିଲା। ସହରରେ ଧୀରେ ଧୀରେ ସେ ବଡ଼ ହେଲା। ବଡ଼ ହେଲା ପରେ ତାର କଲେଜ ଗଲା। କଲେଜ ଗଲା, ତାପରେ ଆଉ ଗୋଟେ ପୁଅ ସାଙ୍ଗରେ ତାର ସମ୍ପର୍କ ଗଢ଼ି ଉଠିଲା। କିନ୍ତୁ ଗାଁରେ ଥିବା ସାଙ୍ଗ ସାଙ୍ଗରେ ସେ କେବେ ହେଲେ ସମ୍ପର୍କ କାଟିନି। ଯେମିତି ବନ୍ଧୁ ଭାବରେ ସେମାନେ ଚଳୁଥିଲେ ନା, ସେମିତି ବନ୍ଧୁ ଭାବରେ ଆଜି ପର୍ଯ୍ୟନ୍ତ ବି ଚଳୁଛନ୍ତି। ଡେଲି ଚାଟିଂ କରନ୍ତି, ହ୍ୱାଟ୍ସଆପ୍ କରନ୍ତି, କଥାବାର୍ତ୍ତା ହୁଅନ୍ତି, ଯେତେବେଳେ ବି ତାଙ୍କର ମନର ଭାବନା ଆଦାନ ପ୍ରଦାନ କରନ୍ତି। ସହରରେ ଯେଉଁ ପୁଅଟି ଥିଲା ନା, ସେ ତାକୁ ଆନ୍ତରିକତା ସହିତ ଭଲ ପାଉଛି ବା ତାର ଯଦି ଆପଣ କହିପାରିବେ, ମାନେ ପ୍ରକୃତ ପ୍ରେମ ତାର କହିବାକୁ ଗଲେ। ତ ସେମାନେ ଏମିତି ଟାଇମ୍ ସ୍ପେଣ୍ଡ କରନ୍ତି, ସବୁଆଡ଼େ ବୁଲନ୍ତି, ହସ ମଜା କରନ୍ତି। ଆଉ ଦିନେ ଏମିତି ଗୋଟେ ଜାଗାରେ ବସିଥିଲେ ବା ଗୋଟେ ପାର୍କରେ ବସିଥିଲେ, ଗୋଟେ ମେସେଜ ଆସିଲା। ସେ ଝିଅର ମୋବାଇଲକି ଗୋଟେ ମେସେଜ ଆସିଲା। ପୁଅଟି କହିଲା, ପଚାରିଲା, "ଆଚ୍ଛା, ମୁଁ ତମ ମୋବାଇଲଟା ଦେଖିପାରିବି?" ଝିଅଟି କହିଲା, "ହଁ, ଦେଖନ୍ତୁ।" "ତମ ମେସେଜଟା ପଢ଼ିପାରିବି?" "ନା, ହଁ, ପଢ଼।" ସେ ମେସେଜରେ ଲେଖା ଥିଲା, "କ'ଣ ସୁନ୍ଦରୀ, ତମେ ଭଲ ଅଛ?" ବାସ୍, ଏତିକିରେ ପୁଅଟି କହିଲା, "ତମେ ମୋ ସାଙ୍ଗରେ ଛଳନା କଲ, ଯାହା କଲ ଭଲ କଲନି।" ଏତିକି କହି ସେଠୁ ଯିବାକୁ ବାହାରିଲା। ଝିଅଟି କହିଲା, "ଯଦି ତମେ ଆଜି ମୋତେ ସନ୍ଦେହ କଲ ନା, ତାହେଲେ ମୋର ପ୍ରେମ ଆଜି ଅନ୍ତ ଘଟିଲା। ଯଦି ମୋ ଜୀବନରେ ମୋ ପ୍ରେମ ନାହିଁ, ତାହେଲେ ମୋ ଜୀବନର ମାନେ କିଛି ନାହିଁ।" ଏତିକି କହିକି ସେଠୁ ଚାଲିଗଲେ। କିଛି ଦିନ ପରେ ନା, ସେ ପୁଅଟିର ରିଅଲାଇଜ୍ ହେଲା ଯେ ପ୍ରକୃତରେ ସେ ଝିଅ ପ୍ରତି କିଛି ଅନ୍ୟାୟ କଲା କି, ମୁଁ କିଛି ନ ବୁଝି ନ ବିଚାରି କିଛି କହିଦେଲି କି ତାକୁ। ଏଇଆ ଭାବିକି ନା, ସେ ଆଉ ଥରେ ସେ ଝିଅର ଖବର ନେବାକୁ ଚେଷ୍ଟା କଲା। ସେ ତାକୁ ମାନେ ଖୋଜିବା ପାଇଁ ଚେଷ୍ଟା କଲା, ତାକୁ ପାଇଲାନି। ତା ସାଙ୍ଗରେ କଲ୍ କରିବା ପାଇଁ ବା ଫୋନ୍ କରିବା ପାଇଁ ଚେଷ୍ଟା କଲା, ଫୋନ୍ ବି ଲାଗିଲାନି। ତ ବାଧ୍ୟ ହେଇକି ସେ କ'ଣ କଲା ନା, ତା ଗାଁକୁ ଗଲା। ଗାଁକୁ ଯିବା ରାସ୍ତାରେ ବା ତାଙ୍କ ଗାଁ ପୂର୍ବରୁ କେନାଲ ପାଖରେ ସେ ଶୁଣିବାକୁ ପାଇଲା, ଏଇ ଝିଅର ନାଁ ନେଇକି ଦି ଜଣ ଯୁଗଳ ପ୍ରେମୀ ବା ଆପଣ ଯାହା କହିପାରିବେ, ପ୍ରେମିକା ପ୍ରେମୀ ବସିଥିଲେ, ସେମାନେ କଥା ହେଉଥିଲେ। ଏଇ ଝିଅର ନାଁଟା ଯେମିତି ତା କାନରେ ପଡ଼ିଲା ନା, ସେ ପୁଅଟି ଟିକେ ରହିଗଲା ଆଉ ଦୂରରୁ ଶୁଣିବାକୁ ଚେଷ୍ଟା କଲା। ସେମାନେ କଥା ହେଉଛନ୍ତି, "ଦେଖ ବାନ୍ଧବୀ, ମୋର ଗୋଟେ ଭଲ ସାଙ୍ଗ ଥିଲା। ମୋ ଛୁଆବେଳୁ ସେ ମୋତେ ଭାରି ମୋର ଖ୍ୟାଲ ରଖୁଥିଲା, ସବୁ କରୁଥିଲା, ମୋର ପ୍ରତିଟି ସୁଖ ଦୁଃଖରେ ମୋ ସାଙ୍ଗରେ ସାଙ୍ଗ ହେଉଥିଲା। କିନ୍ତୁ ସିଏ ଏବେ କିଛି ଦିନ ହେଲା କାହିଁ ମୋତେ ଆଭଏଡ଼ କରୁଛି ବା ତା ଫୋନ୍ଟି ଲାଗୁନି, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଇପାରୁନି। ମୋତେ ଗୋଟେ ନିଜ ଲୋକ କିଏ ହଜିଗଲା ଭଳିଆ ଲାଗୁଛି ଆଉ ମୁଁ ତାକୁ ବହୁତ ମନେ ପକାଉଛି। ମୋତେ କାହିଁ ଭଲ ଲାଗୁନି 2-3 ଦିନ ହେଲା। ଆଉ ତମ ଆଗରେ କହିବାର କାରଣ ହେଉଛି ଯେ ତମେ ମୋର ପ୍ରେମିକା। ଭବିଷ୍ୟତରେ କାଳେ ତାକୁ ନେଇକି ତମେ ମୋତେ ସନ୍ଦେହ କରିପାର, ମୁଁ ସେଥିପାଇଁ ତମକୁ ଜଣେଇ ଦେବାକୁ ଚାହୁଁଛି। ସେ ଝିଅଟି ହେଉଛି ମୋର ମାତା, ପିତା, ଭାଇ, ଭଉଣୀ, ମୋର ପରିବାର ସବୁ କିଛି ସେ। କାରଣ ଛୁଆବେଳୁ ମୋତେ ସେ ସବୁ ପ୍ରକାର ସାହାଯ୍ୟ କରିଆସିଛି।" ଏ ପୁଅଟି ସବୁ କଥା ଶୁଣିଲା। ପ୍ରକୃତରେ ତାକୁ ଲାଗିଲା ଯେ ମୁଁ କିଛି ଗୋଟେ ଭୁଲ କରିଛି। ତ ସେ ପୁଣି ରିଟର୍ନ ସହରକୁ ଆସିଗଲା। ଆସିକି ତାକୁ ଖୋଜିବାକୁ ଚେଷ୍ଟା କଲା, ବହୁତ ଖୋଜିଲା। ଖୋଜିବା ପରେ ତାକୁ ଜାଣିଲା ଯେ ତାର ଗୋଟେ ସାଙ୍ଗ ଘର ଘରେ ସେ ଯାଇକି ଅଛି ଆଉ ମନ ଖରାପରେ ଅଛି। ତ ସେଠି ଯାଇକି ଯେତେବେଳେ ପହଞ୍ଚିଲା, ସେ ଝିଅର ସାଙ୍ଗ ତା ପାଖରେ ନାହିଁ। ସେ ଝିଅଟି ସୁଇସାଇଡ୍ ଆଟେମ୍ପ୍ଟ କରୁଛି। ମାନେ ଭଗବାନଙ୍କ ବିଡ଼ମ୍ବନା ଦେଖନ୍ତୁ, ସେଇ ଟାଇମ୍ରେ ଝିଅ ପୁଅଟି ଯାଇକି ପହଞ୍ଚି ଯାଇଛି। ତ ତାକୁ କ'ଣ କଲା ନା, ସେ ସେଠୁ ବାହାର କଲା ବା ସେ ଅଲରେଡ଼ି ଝୁଲିବା ଅବସ୍ଥାରେ ଥିଲା, ତାକୁ ଆଣିଲା, ତାକୁ ଆଣିକି ହସ୍ପିଟାଲ ନେଇକି ଗଲା। ହସ୍ପିଟାଲରେ ଡକ୍ଟରମାନେ ବହୁତ ଚେଷ୍ଟା କଲେ, ତାକୁ ଭଲ କଲେ। ଭଲ କଲା ପରେ ଏ ପୁଅଟି ନା ଗୋଟେ ଦୋଷୀ ପରିକା ତା ଗୋଡ଼ ତଳେ ଯାଇକି ପଡ଼ିଲା ଆଉ ତାକୁ ଭୁଲ ମାଗିଲା, ପ୍ରକୃତରେ ମୁଁ ତମ ପ୍ରତି ଯାହା କଲି ଏଇଟା ମୋର ଭୁଲ। ସେ ଝିଅଟି କହିଲା, ପ୍ରେମରେ ସନ୍ଦେହ ଠିକ୍ ନୁହେଁ। ଯଦି ତମେ ପ୍ରେମରେ ସନ୍ଦେହ କରୁଛ ନା, ସେ ପ୍ରେମର କୌଣସି ମୂଲ୍ୟ ନାହିଁ। ସେ ପ୍ରେମ ତମର ପ୍ରେମ ନୁହେଁ, ସେଟା ସ୍ୱାର୍ଥପରତା। ତମ ନିଜ ଉପରେ ତମର ବିଶ୍ୱାସ ନାହିଁ ବା ମୋ ଉପରେ ବିଶ୍ୱାସ ନାହିଁ, ଆମ ପ୍ରେମ ଉପରେ ବିଶ୍ୱାସ ନାହିଁ, ସେଇଥିପାଇଁ ତମେ ମୋତେ ସନ୍ଦେହ କଲ। ସେଥିପାଇଁ ମୁଁ ତମକୁ କହିଦେଉଛି ନା, ତମେ ହିଁ ମୋର ଆରମ୍ଭ, ତମେ ମୋର ଶେଷ। ମୁଁ ତମ ସାଙ୍ଗରେ ଜୀବନ ସାରା ବଞ୍ଚିବାକୁ ଚାହେଁ। ତେଣୁ କେବେ ହେଲେ ବି ପ୍ରେମରେ ସନ୍ଦେହ ଆଣିବେ ନାହିଁ। ଆଜିକାଲିକା ଯେତେ ବି ଆମେ ସମ୍ପର୍କ ଅଛି ନା, ସବୁଥିରେ ଯଦି ଆପଣ ସନ୍ଦେହକୁ ପୁରେଇବେ ବା ସନ୍ଦେହକୁ ସ୍ଥାନ ଦେବେ, ତାହେଲେ ଆପଣଙ୍କ ସମ୍ପର୍କର ମାନେ କିଛି ରହିବନି, ସମ୍ପର୍କ ଫିକା ପଡ଼ିଯିବ। ସେଥିପାଇଁ କହୁଛି, ପ୍ରେମରେ ସନ୍ଦେହର ମାନେ ନାହିଁ। ଖାଲି ପ୍ରେମରେ ନୁହଁ, କୌଣସି ସମ୍ପର୍କରେ ବି ସନ୍ଦେହର କୌଣସି ମାନେ ନଥାଏ। ଯେଉଁଠି ସନ୍ଦେହ ଥାଏ, ସେଠି ସେ ସମ୍ପର୍କ ଚିରସ୍ଥାୟୀ ନୁହଁ, କ୍ଷୀଣସ୍ଥାୟୀ। ସେମିତି ପ୍ରେମଟା ହେଉଛି ଚିରସ୍ଥାୟୀ। ଯଦି ମୋ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗୁଛି ବା ମୋ କଥା ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଆପଣଙ୍କ କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।